ପଡ଼ିଲା ପାକିସ୍ତାନର ଅସଲି ଚେହେରା, ଖୋଲିଲା ଆତଙ୍କୀ ମୁଖା। ନାଗ୍ରୋଟା ଆତଙ୍କୀ ଅନୁପ୍ରବେଶର ସୂତ୍ରଧର ପାକିସ୍ତାନ। ଚାରି ଆତଙ୍କୀଙ୍କୁ ପାକିସ୍ତାନରୁ ମିଳୁଥିଲା ନିର୍ଦ୍ଦେଶ। ଭାରତରେ 26/11 ମୁମ୍ବାଇ ଆକ୍ରମଣକୁ 12 ବର୍ଷ ପୁରା ହେବାକୁ ଆଉ ମାତ୍ର ଅଳ୍ପ ଦିନ ଥିବା ବେଳେ ପୁଣି ସାମ୍ନାକୁ ଆସିଛି ପାକିସ୍ତାନର ସେହି ଆତଙ୍କୀ ଚେହେରା। ଜାମ୍ମୁ କାଶ୍ମୀରର ନାଗ୍ରୋଟାଠାରେ ପ୍ରବେଶ କରିଥିବା ଚାରି ଆତଙ୍କବାଦୀଙ୍କ ପଛରେ ରହିଛି ପାକିସ୍ତାନର ହାତ ବୋଲି ପ୍ରମାଣିତ ହୋଇଛି। ଏହି ଟେରୋରିଷ୍ଟ ଏନକାଉଣ୍ଟରରେ ମୃତ ଆତଙ୍କବାଦୀଙ୍କ ପାଖରୁ ମିଳିଥିବା ୱେୟାରଲେସ୍ କ୍ୟୁ ମୋବାଇଲ ସେଟ୍, ଡିଜିଟାଲ ମୋବାଇଲ, ରେଡିଓ, GPS ଆଦି ପାକିସ୍ତାନ ତିଆରି ବୋଲି ଜଣାପଡ଼ିଛି। ଏହା ସହିତ ଏହି ୱେୟାରଲେସ୍ରେ ଆତଙ୍କବାଦୀମାନଙ୍କୁ ପାକିସ୍ତାନରୁ ଆସୁଥିଲା ନିର୍ଦ୍ଦେଶ। ଏହି ଆତଙ୍କବାଦୀମାନେ ପାକିସ୍ତାନ ହ୍ୟାଣ୍ଡଲର୍ମାନଙ୍କ ସହିତ ନିରନ୍ତର ସମ୍ପର୍କରେ ଥିଲେ। ତେବେ ଏହି ହ୍ୟାଣ୍ଡଲର୍ ଜୈସ୍ ମହମ୍ମଦ ଆତଙ୍କୀ ଗ୍ରୁପ୍ର ମୁଖ୍ୟ ଓ ଭାରତରେ ବାର ବାର ଆତଙ୍କୀ ହମଲା କରିବା ପାଇଁ ପ୍ରୟାସ କରୁଥିବା ମସୁଦ ଆଜାରର ଭାଇ ଅସଗର ରାଓ ବୋଲି ଜଣାପଡ଼ିଛି। ଏହି ଆତଙ୍କୀମାନେ କାଶ୍ମୀରରେ ଥିବା ଜୈସ୍ର କମାଣ୍ଡର ଅସଗର ଖାନ୍ଙ୍କ ସମ୍ପର୍କରେ ଲଗାତାର ଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏଥିରୁ ପ୍ରମାଣିତ ହେଉଛି କିପରି ଲଗାତାର ଭାବରେ ପାକିସ୍ତାନ ଓ କାଶ୍ମୀର ଭିତରର ଟେରର ଲିଙ୍କ ଜାରି ରହିଛି। ଏହି ଚାରି ଆତଙ୍କୀ ପାକିସ୍ତାନ ଟେରର କ୍ୟାମ୍ପ ସକରଗଡ଼ରେ ହିଁ ଟ୍ରେନିଂ ନେଇ ସେଠାରୁ ନାଗ୍ରୋଟାଠାରେ ପହଞ୍ଚିଥିଲେ। ଏମାନେ ଜୈସ୍ ମହମ୍ମଦର ନିର୍ଦ୍ଦେଶ ହିସାବରେ ଭାରତରେ ଏକ ବହୁତ ବଡ଼ ଆତଙ୍କୀ ହମଲା କରିବାର ଆୟୋଜନ କରିଥିଲେ, ଯାହା ଜାମ୍ମୁ ସୁରକ୍ଷା ବଳ ଦ୍ୱାରା ପଣ୍ଡ କରାଯାଇଛି। Job and diplomatically the message has been conveyed to Pakistan CDA. But will it have any effect on the ground? Nothing. Because they are shameless people. Pakistan is a shameless state. No matter how much advice you give, only one thing Pakistan listens to is that you do arm twisting of Pakistan and then Pakistan will be on the back foot and in the defensive mode. Mere talks are not going to impress Pakistan at all, because when the intention is not good, when the intention is to create terror, no matter how much you tell a thief that you don't do theft. Tebe ehi atanki hamla ra khulasa pare Pakistan Pradhan Mantri Imran Khan kar atankwadi birodhi bayan kebal bayan hoi rahi jaichi boli aji Bharat kon pura biswa bi janibaku paichi. Bureau report, Argus News.